ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗଳାପୁର ଝାଡ଼େଶ୍ୱର ମନ୍ଦିର ପଡ଼ିଆରେ ବିଶ୍ୱଶାନ୍ତି ୟୁଥ୍ କ୍ଲବ ଆନୁକୂଲ୍ୟରେ 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଗୋଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚରେ କ୍ଷୀରସାହି ବସ୍ତ୍ରୋଳି କ୍ରିକେଟ ଟିମ୍ ଓ ପ୍ରଗତି ସ୍କୋଟିଂ ବାସୁଦେବପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଗତି ସ୍ପୋର୍ଟିଂ 5 ୱିକେଟରେ ବାଜିମାତ କରିନେଇଥିଲା। ଗୋବିନ୍ଦ ଚନ୍ଦ୍ର ଦାସ ମହେଶ୍ୱର ଦଳେଇ ଖେଳ ପରିଚାଳନା କରିଥିବା ବେଳେ ଖେଳ ସମାପ୍ତି ପରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଅଣୁମାଧବ ପଣ୍ଡା ଯୋଗଦେଇ ବିଜେତା ଦଳକୁ ୱିନରସିପ୍ କପ୍ ଦେବା ସହ 15,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ ଓ ରନର୍ସ ଆପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ଚେକ୍ ମଧ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାରତ ସେବାନିଧି ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବତେଇ ଯୋଗଦେଇ କ୍ରୀଡ଼ାର ଉନ୍ନତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ାବିତ୍ ଉପେନ୍ଦ୍ର ମଲ୍ଲିକଙ୍କ କୋଡ଼ିନେଟରେ ଏହି ପ୍ରତିଯୋଗିତା ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।